ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଭଲ ଦେଖନ୍ତୁ, ଏଠି ପୋଖରୀ ପାଖରେ ନହେଲେ ଯେଉଁ ବାଡ଼ିରେ ହୁଏ ମଦୁରଙ୍ଗା ଶାଗଟେ, ତାକୁ ଆଣିକି ତୋଳି ଆଣିକି ଧୋଇ ଦେଇକି କଢ଼େଇରେ ଅଳ୍ପ ଟିକେ ତେଲ ପକେଇକି ତାକୁ ସିମ୍ରେ ଟିକେ ମାନେ ଭାଜିଦେବେ, ମାନେ ମଉଳିଯିବ ଯେମିତି। ସେମିତି ହେଇଗଲା ପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେମିତି ମଉଳେଇ ଯାଉଛି ଅଳ୍ପ ହାଲକା ଅଳ୍ପ। ଏମିତି ହେଇଗଲା ଦେଖନ୍ତୁ, ମଉଳିଗଲା। ମଉଳିଗଲା ପରେ ଶିଳରେ ନେଇକି ବାଟିବା। ବାଟିବାରେ ସବୁ ଶୁଖିଲା ଲଙ୍କା, ଜିରା, ପିଆଜ, ସୋରିଷ, କଳା ସୋରିଷ, ରସୁଣ ଦେଇକି ବାଟିବା। ସବୁ ଏମିତି ଦେଇକି ବାଟିଲେ ବଢ଼ିଆ ଲାଗିବ। ସବୁ ପକେଇକି ସେ ଶାଗଟାକୁ ବାଟିଲେ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଦେଖନ୍ତୁ, ଚଟଣିଟା ଭାରି ବଢ଼ିଆ ଲାଗିବ ପଖାଳରେ କିମ୍ବା ଭାତରେ ଖାଇବା ପାଇଁ, ଭାରି ସୁଆଦିଆ ଲାଗିବ। ଆପଣ ବାଟିବେ, କେମିତି ଲାଗିବେ ଦେଖିବେ। ଦେଖନ୍ତୁ, ବଟାଟା ହେଇଗଲା। ଆମ ଘରେ ଏଇଟା ସବୁବେଳେ ହୁଏ। ଏଇଟା ଆମ ସମସ୍ତଙ୍କର ପ୍ରିୟ, ଫେଭରାଇଟ୍। ଦେଖନ୍ତୁ, ଏଇ ବଟା ହେଇଗଲା। ତାପରେ ଟିକେ କଞ୍ଚା ସୋରିଷ ତେଲ ଟିକେ ଉପରେ ପକାଇବେ। ପକାଇ ସାରିଲା ପରେ ଟିକେ ଗୋଳେଇ ଦେଲେ, ଗୋଳେଇ ଦେଲା ପରେ ଭାତରେ କି ପଖାଳରେ ବହୁତ ଭଲ ଲାଗିବ। ଦେଖନ୍ତୁ, ରହୁଛି।